ସାଙ୍ଗମାନେ, କାଲି ଥିଲା ଦ୍ୱିତୀୟା ଓଷା। ଦ୍ୱିତୀୟା ଓଷା ପରଦିନ ଆମର ଦ୍ୱିତୀୟା ଘାଣ୍ଟ ତିଆରି ହୁଏ। ଆପଣମାନଙ୍କ ଆଡ଼େ ଘାଣ୍ଟ ତିଆରି ହୁଏ କି ନାହିଁ ନିଶ୍ଚୟ ଜଣେଇବେ। ଆଉ ସେ ଡେରି ନକରି କଖାରୁ କାଟି ଦେଇଥିଲେ। ତାପରେ ମୁଁ ସବୁ ପରିବା କାଟି ଦେଇ ଚୁଲିରେ ବସେଇକି ସବୁତକ ଚଣା ପକେଇ ଦେଇଥିଲି। ଟିକେ ଛାଡ଼ି ସବୁ ପରିବା ପକେଇକି ତାକୁ ଭଲ ଭାବରେ ଘାଣ୍ଟି ଦେଇଥିଲି। ତାପରେ ଆଉ କଣ, କଢ଼େଇ ବସେଇ ମସଲା କଷି ହାଣ୍ଡିରେ ପକେଇ ଭଲ ଭାବରେ ଘାଣ୍ଟିଲା ବେଳକୁ ନା ଭାଣିଜୀ ବି ପଳେଇ ଆସିଥିଲେ। ଆଉ ସେ ବି ଲାଗି ପଡ଼ିଥିଲେ ମୋ ସାଙ୍ଗରେ। ଘାଣ୍ଟ ତ ହେଇଯାଇଥିଲା। ତାପରେ ଆଉ ଖାଲି ଘାଣ୍ଟ କଣ ଖାଇବେ, ସାଇଡରେ ଶାଗ ଭଜା, କଦଳୀ ରାଇ ବି କରିଦେଇଥିଲି। ସବୁ କାମ ସରିଲା ପରେ ଆମେ ସବୁ ବାହାରିଥିଲୁ ଘାଣ୍ଟ ବାଣ୍ଟିତେ। କାହିଁକି ନା ଆମ ଆଡ଼େ ଘାଣ୍ଟ ହେଇସାରିଲା ପରେ ସାଇ ପଡ଼ିଶାରେ ବଣ୍ଟା ହୋଇଥାଏ। ଦେଖିଲେ ତ ସାଙ୍ଗମାନେ, ଆମ ଆଡ଼େ ଦ୍ୱିତୀୟା ଓଷା ଦ୍ୱିତୀୟା ଘାଣ୍ଟ କେମିତି ହୁଏ। ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।